ଜ୍ୟୋତିମୟୀ ଜେନା, ମାଲକାନଗିରି ଜିଲ୍ଲା, ମାଥିଲି ବ୍ଲକ, ଚେଡ଼ଙ୍ଗା ପଞ୍ଚାୟତ, ଥାନ କରାପାଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ମୁଁ ଆଜି ତୁମମାନଙ୍କୁ ଦ୍ୱିତୀୟ ଶ୍ରେଣୀର ଗଣିତର ଯୋଗ ବିୟୋଗ ବିଷୟରେ ଧାରଣା ଦେବି। ଯୋଗ କାହାକୁ କହନ୍ତି? ଯୋଗ କରିବା ଅର୍ଥ ମିଶାଣ। ଯୋଗ କରିବା ଅର୍ଥ ମିଶାଣ। ତୁମ ପାଖରେ 2ଟି ଆମ୍ବ ଥିଲା, ତୁମ ସାଙ୍ଗ ତୁମକୁ ଆଉ 2ଟି ଆମ୍ବ ଦେଲା, ମିଶିକି 4ଟି ଆମ୍ବ ହେଲା। ଏଇ 4ଟି ଆମ୍ବ କିପରି ହେଲା? ଆମେମାନେ 2ଟି ଆମ୍ବ ମିଶାଣ 2ଟି ଆମ୍ବ ସମାନ 4ଟି ଆମ୍ବ ହେଲା। ଆମେମାନେ 2ରେ 2 ଯୋଗ କଲେ ବା ମିଶାଣ କଲେ। ଆମେମାନେ 2ଟି କାଠି ପିଢ଼ା, ମୁଁ 2ଟି କାଠି ପିଢ଼ା ଦେଖାଉଛି। ଗୋଟିଏ ପିଢ଼ାରେ 6ଟି କାଠି ଅଛି, ଅନ୍ୟ ଏକ ପିଢ଼ାରେ